ଭାଇଚାରାର ପର୍ବ ହୋଲି। ଆଜି ସମସ୍ତେ ହୋଲି ଖେଳୁଛନ୍ତି, ଆଜି ଫଗୁ ସମସ୍ତଙ୍କ ଦେହରେ ଲାଗିଛି। ଆମେ ସିଧାସଳଖ ଚିତ୍ର ଦେଖିବୁ, ମଧୁରମୟୀ ଆଶ୍ରମରେ ଆମେ ଅଛୁ ଏବଂ ଏଇଠି ପିଲାମାନେ ଯେଉଁମାନେ ସ୍ୱତନ୍ତ୍ର ପିଲାମାନେ ଅଛନ୍ତି, ବିଭିନ୍ନ ଅର୍ଗାନାଇଜେସନ ମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ହୋଲି ଖେଳ ହେଉଛି। ଆପଣ ଦେଖୁଥିବେ ନାଚ ଚାଲିଛି, ଗୀତ ଚାଲିଛି, ତା ସହିତ ରଙ୍ଗ ବି ଲଗା ଚାଲିଛି, କିନ୍ତୁ ଡ୍ୟାନ୍ସ ବି ଚାଲିଛି ଏବଂ ହୋଲି ସେଲିବ୍ରେସନ ଆଜି ସମସ୍ତେ କରୁଛନ୍ତି। କାହିଁକି ନା ପୂର୍ବରୁ 2-3 ବର୍ଷ ଆପଣ ଜାଣିଛନ୍ତି କୋଭିଡ ଯେଉଁଭଳି ଭାବେ ଥିଲା ଏବଂ ପରେ ପରେ ଯେତେବେଳେ ଆଜି ହୋଲି ପାଇଁ ସମସ୍ତେ ଏକାଠି ହେଇଛନ୍ତି, ତେଣୁ ରଙ୍ଗ ଲାଗିବ ଏବଂ ଡ୍ୟାନ୍ସ ହବ, ଇଏ ତ ସ୍ୱାଭାବିକ କଥା। ତେଣୁ ପଚାରିବେ ସାର, ଯେ ହୋଲି କେମିତି ସେଲିବ୍ରେସନ ହେଉଛି? ଏଇଟା ତ ପ୍ରତିବର୍ଷ ଆମର ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ କରାଯାଏ, ଏ ବର୍ଷ ମଧ୍ୟ ହୋଲି ସେଲିବ୍ରେଟ କରାଯାଉଛି। ଯେଉଁଟାକି ଦେଖୁଥିବେ ଆଧିଅରେ 2 ପ୍ରକାର ପିଲା ଅଛନ୍ତି, ଯେଉଁଟା ଆମେ କହୁଛେ ପ୍ରିଜନର ପିଲା ଯେଉଁମାନଙ୍କୁ ଆମେ କହୁଛେ, ଯାହାର ବାପା ମାଆ ଜେଲରେ ଅଛନ୍ତି, ସେମାନେ ତ ତାଙ୍କ ବାପା ମାଆ ଆସି ସେମାନଙ୍କ ସହିତ ହୋଲି ଖେଳିପାରିବେ ନାହିଁ। ସେଥିପାଇଁ ସଂସ୍ଥା ତରଫରୁ ବିଭିନ୍ନ ସଂସ୍ଥା ଆସିକି ଆମର ଏଠି ପିଲାମାନଙ୍କ ସହିତ ହୋଲି ଖେଳନ୍ତି। ତାପରେ ଆମର ବ୍ଲାଇଣ୍ଡ ପିଲା ମଧ୍ୟ କିଛି ଅଛନ୍ତି ଏବଂ ଆମ ଯେଉଁଟାକି କୁହନ୍ତି ଡେଫ୍ ପିଲା ମଧ୍ୟ ଏଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ହୋଲି ଖେଳା ହେଉଛି। ଏଇଟା ଆଜି ସକାଳୁ ପୁରା ବହୁ ବିଭିନ୍ନ ପ୍ରକାର ସଂସ୍ଥା ଆସି ତାଙ୍କୁ ସହଯୋଗ କରୁଛନ୍ତି, ହୋଲି ଖେଳୁଛନ୍ତି ଏବଂ ତା ସହିତ ଗୋଟେ ଖୁସି ମନାଉଛନ୍ତି। ଏଇ ଯେଉଁ ଖୁସି ହେଉଛି ପିଲାଙ୍କର ଖୁସି, ଆଜି ହେଉଛି କରୋନା ପାଇଁ ତ ଆପଣ ଦେଖିଥିବେ 3-4 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ଯାହା ହଉ ହୋଲି ଖେଳରେ ପିଲାମାନେ ଖୁସି ମନାଉଛନ୍ତି, ଏଇଟା ହେଉଛି ହୋଲି। ହାପି ହୋଲି, ସମସ୍ତଙ୍କ ମନରେ ଖୁସି ଅଛି, ଉଲ୍ଲାସ ଅଛି, ସମସ୍ତେ ହାପି ହୋଲି ବୋଲି ସେଲିବ୍ରେଟ କରୁଛନ୍ତି। ପଚାରିବା କଥା ହେବା ମଧ୍ୟ ଆଉ କିଛି ଜଣ ଅଛନ୍ତି। ସାର୍, ମ୍ୟାଡ଼ାମ୍ କେଉଁ ଅର୍ଗାନାଇଜେସନରୁ ଆସିଥିଲେ ଏବଂ କେମିତି ଆଜି ହୋଲି ସେଲିବ୍ରେଟ କରୁଛନ୍ତି? ଆଜ୍ଞା, ଆମେ ବିଫୋର୍ ୟୁ ଚାରିଟେବଲ୍ ଟ୍ରଷ୍ଟରୁ ଆସିଛୁ ଆଣ୍ଡ ଲାଷ୍ଟ 10 ଇୟର୍ସ ହେବ ଏଇଟା ଆମର ହୋଲି ସେଲିବ୍ରେସନ୍ର ତରିକା ରହିଛି। ଆମେ ସବୁ ବର୍ଷ ଯାଇକି ଯେଉଁମାନେ ୱାରିୟର୍ସ ମାନେ, ଯେଉଁମାନେ ଟ୍ରାଫିକ୍ ପୋଲିସ୍ ହେଲେ, ପୋଲିସ୍ ଅଫିସର୍ସ ହେଲେ, BMC କର୍ମଚାରୀ ହେଲେ, ଆମେ ସେମାନଙ୍କ ସାଙ୍ଗରେ ହୋଲି ମନାଉ ଆଣ୍ଡ ଏବେ ଅର୍ଫନେଜ୍ ଆସିଥିଲୁ ପିଲାଙ୍କ ସାଙ୍ଗରେ ମନାଇବା ପାଇଁ, ବହୁତ ହି ବହୁତ ହି ଆପଣ ଦେଖିଲେ ଆଉ କ'ଣ କହିବୁ, ଅଭିୟସ୍ଲି ପିଲାଙ୍କ ସାଙ୍ଗେ ଖେଳିକି ବହୁତ ହି ମଜା ଲାଗେ। ନିହାତି ଭାବେ ଶୁଣୁଥିଲେ, ସବୁ ଅର୍ଗାନାଇଜେସନ୍ର କର୍ମଚାରୀ ମଧ୍ୟ ଆସିଛନ୍ତି, ହୋଲି ସେଲିବ୍ରେସନ୍ କରୁଛନ୍ତି। ଛୋଟ ପିଲାମାନେ ଆଜି ବେଶ୍ ଖୁସି ଅଛନ୍ତି ହୋଲି ପାଇଁ। ମ୍ୟାଡ଼ାମ୍ଙ୍କ ସହିତ କଥା ହେବା, ମ୍ୟାଡ଼ାମ୍ ପ୍ରତି ବର୍ଷ ହୋଲି ସେଲିବ୍ରେସନ୍ ଏଠି ହୁଏ, ଏଥର କେମିତି ହୋଲି ସେଲିବ୍ରେସନ୍ ହେଉଛନ୍ତି, ପିଲାମାନେ କେମିତି ଖୁସି ହେଉଛନ୍ତି? ପ୍ରତିବର୍ଷର 2 ଗୁଣ ତ ଏ ବର୍ଷ ପାଳନ କରାହେଇଛି, କାହିଁକିନା ପିଲାମାନେଙ୍କ ସହିତ ବହୁତ ସାମାଜିକ ସଂଗଠନ ଆମର ଏବେ ଗଲେ ଉଇଫରିଉ ମାନବ ସେବା, ତାପରେ ଆଉ ଆଉ ବିଭିନ୍ନ ଅର୍ଗାନାଇଜେସନରୁ ଆମର ଯେଉଁ ଶବଦାହକ ସେବା ସେମାନେ ବି ଆସିଥିଲେ, ବିଭିନ୍ନ ରାଜନେତା ସେଲିବ୍ରିଟି ଆଉ ମେନକା ଭଉଣୀ ମଧ୍ୟ ଆସିଥିଲେ, ପିଲାମାନଙ୍କ ସହିତ ମିଶିକିରି ହୋଲି ସେଲିବ୍ରେସନ୍ କରିଛନ୍ତି। ପିଲାମାନେ ବାପା ମାଆଙ୍କୁ ଛାଡ଼ିକିରି ଆସିକିରି ଏଠି ଅନୁଷ୍ଠାନରେ ରହୁଛନ୍ତି, ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି ସମ୍ପର୍କରେ ସେମାନେ ଜାଣିବା ଦରକାର, ତେଣୁ ହୋଲି ମଧ୍ୟ ସେଇଭଳି ଗୋଟେ ପର୍ବ ଯାହାକି ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, ଅବିର କେବଳ ଅବିରରେ ସେମାନେ ଖେଳୁଛନ୍ତି। ଶୁଣୁଥିଲେ ଯେ କେବଳ ଅବିରରେ ପିଲାମାନେ ଏଠି ରଙ୍ଗ ଖେଳୁଛନ୍ତି, ଆପଣ ଭିଜୁଆଲ୍ ଦେଖେଇବି, କେତେ ଛୋଟ ଛୋଟ କୁନି କୁନି ପିଲା ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି, ସମସ୍ତଙ୍କର ଖୁସି ଅଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କେମିତି ହୋଲି ସେଲିବ୍ରେଟ୍ କଲ? ଆଜି ବହୁତ ଭଲସେ ଖୁସିରେ ହୋଲି ସେଲିବ୍ରେଟ୍ କଲୁ, ଆମେ ଭାଇ ଭଉଣୀ ସମସ୍ତେ ମିଶିକି ହୋଲି ଖେଳିଲୁ, ସମସ୍ତେ ପରସ୍ପର ମଧ୍ୟରେ ହୋଲି ଲଗେଇଲୁ, ଆଉ ଚକୋଲେଟ୍ ଖାଇଲୁ, ମିଠା ଖାଇଲୁ, ଆଉ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। କ'ଣ ତୁମ ନାଁ? ମୋ ନାଁ ନନ୍ଦିନୀ। ନନ୍ଦିନୀ, କେମିତି ହୋଲି ସେଲିବ୍ରେଟ୍ କଲ? ବଢ଼ିଆ ଲାଗିଲା। କ'ଣ କ'ଣ ରଙ୍ଗ ସବୁ ଲଗେଇଛ? ୟେଲୋ, ଗ୍ରୀନ, ହଳଦିଆ। ଶୁଣୁଥିଲେ ସବୁ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ରଙ୍ଗ ଖେଳୁଛନ୍ତି, ଫଗୁର ମଜା ନେଉଛନ୍ତି, ଯେହେତୁ କୋଭିଡ ଥିଲା 2-3 ବର୍ଷ ଏବଂ ପରେ ପରେ ଆପଣ ଦେଖନ୍ତୁ ହୋଲି ଗୋଟେ ମାହୋଲ ଏମିତି ଯୋଉଠି ସବୁ କିଛି ଭୁଲି ସମସ୍ତେ ହୋଲିକୁ ବେଶ ମଜାଦାରର ସହିତ ଖେଳନ୍ତି। ଆଉ କିଛି ପୁଅମାନେ ମଧ୍ୟ ଦେଖୁଛନ୍ତି ରଙ୍ଗ ପୁରା ହେଇଛନ୍ତି, କେହି କାହାକୁ ଆଜି ଚିହ୍ନି ପାରୁନାହାନ୍ତି, ସମସ୍ତେ ହୋଲି ହିଁ ସେଲିବ୍ରେଟ କରୁଛନ୍ତି, କିଏ ସେଲ୍ଫି ନେଉଛି ତ କିଏ ଗ୍ରୁପ୍ ଫଟୋ ଉଠାଉଛି। ତେଣୁ ଏଇଭଳି ଭାବରେ ହୋଲି ସେଲିବ୍ରେସନ୍ ଆଜି ହେଉଛି ସବୁ ଜାଗାରେ, କେବଳ ଭୁବନେଶ୍ୱର ନୁହଁ, ଆଜି ପୁରା ଓଡ଼ିଶା ଭାରତବର୍ଷରେ ଦେଖିବେ ହୋଲିକୁ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି, ସୁରକ୍ଷା ସହିତ ସତର୍କତା ସହିତ ହୋଲି ଖେଳନ୍ତୁ, ସେଲିବ୍ରେଟ୍ କରନ୍ତୁ, ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।